ଦେଖନ୍ତୁ ଆଜ୍ଞା, ସରକାରୀ ଅଧିକାରୀ ଯାହାଙ୍କୁ ଚିହ୍ନଟ କରୁଥିଲେ ତାଙ୍କୁ ମଧ୍ୟ ବିଧାୟକ ଯେହେତୁ ଗ୍ରହଣ କରିବା ପାଇଁ ରାଜି ନୁହଁ, ଏବଂ ବିଧାୟକ ଯାହାକୁ ଚାହୁଁଛନ୍ତି ତାଙ୍କୁ ଘର ମିଳିବା ପାଇଁ, ତେଣୁ ଦଳୀୟ ଆଧାରରେ ସମ୍ପୂର୍ଣ୍ଣ ରାଜ୍ୟରେ ଏ ଆବାସ ଯୋଜନା ଗରିବଙ୍କୁ ମିଳୁନାହିଁ, ଦଳୀୟ ଆଧାରରେ ବଣ୍ଟନ ହେଉଛି। ଯୋଉ ଗରିବଙ୍କ ପାଇଁ ପ୍ରଧାନମନ୍ତ୍ରୀ ଦିଲ୍ଲୀରୁ ପଠାଇଛନ୍ତି, ଯୋଉ 7 ଲକ୍ଷ ଘର ଓଡ଼ିଶାକୁ ପଠାଇଛନ୍ତି, ଯୋଉ ଭାଇ କହିଲେ ପ୍ରଥମରୁ ଯେ ଦଳୀୟ ଭିତ୍ତିରେ ମୁଁ ଯୋଗ୍ୟ ମତେ ମିଳିଲାନି, କ'ଣ ତାର ଉତ୍ତର? ଏଇଟା ସମ୍ପୂର୍ଣ୍ଣ ମିଛ, କାହିଁକି ମିଳିଲାନି? ଆଗ ଅଭିଯୋଗ ସେ କଲେ, ଲୋକ ମିଛ କହୁଛନ୍ତି। ନାଇଁ ନାଇଁ, ଯଦି ଏ କହୁଛନ୍ତି ସ୍ଥାନୀୟ ବିଧାୟକ କାମ କଲେ ଆଜ୍ଞା, ତାହେଲେ ସେଠାର ତ ନେତା ଅଛନ୍ତି ଆଜ୍ଞା। ଅଭିଯୋଗ ଅଭିଯୋଗଟା ଅଲଗା କଥା, ପୁରା ଡାଇରେକ୍ଟ ଧମକ ଦବାର ଅଡିଓ ଆପଣ ଆମେ ଡାଇରେକ୍ଟ ଆପଣ କହିବେ ଆପଣ ତ ସ୍ୱୀକାର କରୁଛନ୍ତି। ନାଇଁ ନାଇଁ, ଓଡ଼ିଶା ହଉଛି ସାରା ଓଡ଼ିଶା ବର୍ତ୍ତମାନ ଶୁଣୁଛି, ଜଣେ ବିଧାୟକ କହୁଛନ୍ତି, ଏଇଟା ପୁରା ଓଡ଼ିଶା ସାରା ଯେତେ ବିଜେଡି ବିଧାୟକ ଅଛନ୍ତି ସେମାନେ ସେଇ ସୁତରଞ୍ଜନ ବାବୁ ଆପଣ ସତ ମାନୁନାହାନ୍ତି ଷ୍ଟୁଡିଓ ସାମ୍ନାରେ, ବଟ୍ ଆପଣ ବି ଜାଣିଛନ୍ତି ନିଆଳିରେ କେମିତି ଦିଆ ହଉଛି। ନାଇଁ ନାଇଁ, ନିଆଳିରେ କେମିତି ଦିଆ ହଉଛି ଆପଣ ବି ଜାଣିଛନ୍ତି। ଆପଣ ମାନେ ଜାଣିଥିବେ, ଯଦି ନିଆଳିରେ ଏମିତି କିଛି ଦୁର୍ନୀତିଗ୍ରସ୍ତ ଅଛନ୍ତି ଅଫିସର ମାନେ କହୁଛନ୍ତି, ବନ୍ଧା ହେଇଛନ୍ତି ଆଜ୍ଞା। କିଏ ବନ୍ଧା ହେଇଛନ୍ତି କହିଲେ ଆବାସ କେରେ କିଏ ବନ୍ଧା, ଜଣଙ୍କ ନା କୁ ଜଣଙ୍କ ନା ଏଇଠାରୁ ଓନ୍ଲି ୱାନ୍ ଜଣଙ୍କ ନା ଜଣଙ୍କ ନା ସମସ୍ତେ ଆପଣ ମାନ ଦେଇଛନ୍ତି ଆଇନ ନବୀନ ବାବୁ ଶ୍ରେଷ୍ଠ ସମସ୍ତେ, ଏଇଟା ଏମିତି କଥା କୁହନ୍ତୁନି, କଂକ୍ରିଟ କଥା କୁହନ୍ତୁ, କିଏ କିଏ ସସ୍ପେଣ୍ଡ ହେଇଛନ୍ତି? ନାଇଁ ନାଇଁ, ହେଇଛନ୍ତି ଆଜ୍ଞା, ସେମିତି ମାନେ ହେଇଛନ୍ତି। ଇନ୍ଦିରା ଆବାସ ନହେଲେ ମଧ୍ୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କିଏ ହେଇଛି, ମୁଁ ତ ପଚାରୁଛି କିଏ ହେଇଛି, ଆପଣ ନାଁ ବି କହିପାରୁନି। ହୋଇପାରିଲା ନାହିଁ ବୋଲିକି ଆଜ୍ଞା, ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୋ ଘର ଯୋଜନାରେ ପରିଭୁକ୍ତ କରିସାରିଲେ ଲୋନ୍ ଦେଖନ୍ତୁ, 1,00,000 ଟଙ୍କାରେ 30,000 ଟଙ୍କା ଛାଡ଼ ଆଜ୍ଞା, ସେତିକି ଆମେ ଯିବା ନାହିଁ। ଆପଣଙ୍କର ଯେଉଁମାନେ ଭୂମିହୀନ ଲୋକ, ଯେଉଁମାନଙ୍କର ଜମି ମଧ୍ୟ ନାହିଁ, ଯେଉଁମାନଙ୍କ ପାଖରେ ଲୋନ୍ କ'ଣ, ସେମାନଙ୍କୁ 5,000 ଟଙ୍କା ମଧ୍ୟ ଗୋଟେ ବ୍ୟାଙ୍କ ଦେବନି, 1,000 ଟଙ୍କା ମଧ୍ୟ ବ୍ୟାଙ୍କକୁ ଗଲେ ସେମାନଙ୍କୁ ମିଳିବନି, ସେମାନେ ଘର କରିପାରିବେନି। କଥା ହେଉଛି ଆପଣଙ୍କ ଏଠି କ'ଣ, ଦୁର୍ଗାଶିଷ ବାବୁ ପଚାରୁଛନ୍ତି, ଏଠି ପଚରା ହେଉଛି ଯେ ଗୋଟିଏ ମାନେ ଯେଉଁ ଟିପ୍ ଅଫ୍ ଆଇସବର୍ଗ, ଗୋଟେ ମାନେ ଗୋଟେ ବରଫଟା ଉପରେ ଭାସୁଛି, ଆମେ ସେଇଟାକୁ କେବଳ ଉମା ସାମନ୍ତରାୟଙ୍କୁ ସତ୍ୟବାଦୀରେ ଦେଖିଲେ, କିନ୍ତୁ ଆଉ ଯେଉଁ 313ଟା ବ୍ଲକ ରହିଲା, ଆଉ ଯେଉଁ 146ଟା ନିର୍ବାଚନ ମଣ୍ଡଳୀ ରହିଲା, ସବୁ ଜାଗାରେ ଆଉ ଯେତେ ବିଜେଡି ନେତାମାନେ ରହିଲେ, ସେମାନେ ଏଇ କାମ କରୁଛନ୍ତି। ଅଯୋଗ୍ୟ ମାନେ ଯେତେବେଳେ 50% 60% ଯେତେବେଳେ ନେଇଯାଉଛନ୍ତି, ଆଉ ବାକି ସେ ଯୋଉ 60% ଯୋଗ୍ୟ ଲୋକମାନେ ପାଇବା କଥା, ସେଇ ଯୋଗ୍ୟ ମାନେ ତଳକୁ ଖସି ଯାଉଛନ୍ତି। ଭିଡିଓ ଦେଖେଇବି, ଅଡିଓ ଦେଖେଇବି, ଲୋକମାନେ କାନ୍ଦୁଛନ୍ତି, ଚାଳରେ ରହିଛନ୍ତି। ତୁତିରଞ୍ଜନ ବାବୁ ବି ଜାଣିଛନ୍ତି, ତୁତିରଞ୍ଜନ ବାବୁ ବି ଜାଣିଛନ୍ତି, ସେ ଜାଣିଛନ୍ତି ପାର୍ଟିର ରହୁଛି ପ୍ରୋବ୍ଲେମ, ଆପଣ ଜଣେ ସମ୍ବେଦନଶୀଳ ନେତା, ସମ୍ବେଦନହୀନ ହୁଅନ୍ତୁନି, ଗରିବଙ୍କ ଘରର କଥା ସମ୍ବେଦନହୀନ ହୁଅନ୍ତୁନି।